ଓଡ଼ିଶା ଶିକ୍ଷାର ପେଣ୍ଠସ୍ଥଳୀ ଭାବରେ କୁହାଯାଉଥିବା ବା ଓଡ଼ିଶାର ସର୍ବପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ ମହିଳା କୁଳପତି ଭାବରେ ନିଯୁକ୍ତି ପାଇଛନ୍ତି ପ୍ରଫେସର ସବିତା ଆଚାର୍ଯ୍ୟ। ଆମ ସହିତ ଅଛନ୍ତି ପ୍ରଫେସର ସବିତା ଆଚାର୍ଯ୍ୟ, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ସର୍ବପ୍ରଥମେ ଆପଣଙ୍କୁ ଅର୍ଘ୍ୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇବି। ଆଜ୍ଞା ମ୍ୟାଡ଼ାମ, ପ୍ରଥମେ ଆପଣ ପ୍ରଥମ ମହିଳା ଭାବରେ କୁଳପତି ଦାୟିତ୍ୱ ନେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର, କ'ଣ ରହିବ ପ୍ରଥମ ପ୍ରାଥମିକତା? ମୋର ପ୍ରଥମ ପ୍ରାଥମିକତା ରହିବ, କେତେ ଗୁଡ଼ିଏ ଇସ୍ୟୁ ଅଛି ଉତ୍କଳ ୟୁନିଭର୍ସିଟିର ଯେଉଁଗୁଡ଼ାକ ମୁଁ ଟିକିଏ ଓତପ୍ରୋତ ଭାବେ ଜଡ଼ିତ ଥିଲି ପିଜି କାଉନସିଲ୍ ଚେୟାରମ୍ୟାନ୍ ଥିଲାବେଳେ। ତ ସେଇଟା ହେଉଛି ମୁଁ କହିବି ଆଗ, ଯେଉଁ ବର୍ତ୍ତମାନ କୋଭିଡ୍ ସିଚୁଏସନ୍ରେ ଡିଜିଟାଇଜେସନ୍ଟାକୁ ଷ୍ଟ୍ରେଙ୍ଗଥେନ୍ କରିବାକୁ ପଡ଼ିବ, ତା ପାଇଁ ଯାହା ଦରକାର ଇନଫ୍ରାଷ୍ଟ୍ରକ୍ଚର୍ ସେଇଟାକୁ ଆଗ କରିକିରି ଗୋଟେ ଅନ୍ଇଣ୍ଟରପ୍ଟେଡ୍ ଇଣ୍ଟରନେଟ୍ କନେକ୍ଟିଭିଟିଟାକୁ ହେବ, ଇ ଗଭର୍ନାନ୍ସ, ଯେଉଁଟା ଉପରେ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ବି ଏମ୍ଫାସିସ୍ ଦେଉଛି, ଇ ଲର୍ଣ୍ଣିଂ ପ୍ରୋସେସ୍, ସେଇଟା ଉପରେ ପ୍ରଥମ ପ୍ରାଥମିକତା ରହିବ। ଦ୍ୱିତୀୟରେ ରହିବ ଆମର ଯେଉଁ ଫିଜିକାଲ୍ ଇନଫ୍ରାଷ୍ଟ୍ରକ୍ଚର୍ ଅଛି ୟୁନିଭର୍ସିଟିର, ସେଇଟା ଯେଉଁଗୁଡ଼ାକ କମ୍ପ୍ଲିଟ୍ ହେଇନି ତାକୁ କମ୍ପ୍ଲିଟ୍ କରିବାକୁ ଚାହିଁବି, କାରଣ ଉଦାହରଣ ସ୍ୱରୂପ ପାଚେରୀଟା ପୁରା କମ୍ପ୍ଲିଟ୍ ହେଇପାରିନି ଏଇ କରୋନା ଇଏ ଯୋଗୁଁ। ଆଉ ଦ୍ୱିତୀୟରେ ହେଉଛି ଯେ ମେଣ୍ଟେନାନ୍ସ, ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ୍ଟାକୁ ଗୋଟେ କ୍ଲିନ୍ କ୍ୟାମ୍ପସ୍ କରିବା ପାଇଁକା ସେଫ୍ କ୍ୟାମ୍ପସ୍, ସେଫ୍ଟିଟା ହେଉଛି ବହୁତ ବଡ଼ କଥା। ଆଉ ତୃତୀୟରେ ହେଉଛି ମୁଁ ଆକାଡେମିକ୍ସ ଉପରେ ଫୋକସ୍ କରିବି, ଆମର ନ୍ୟାକ୍ ଟିମ୍ ଆସିବେ ତେଣୁ ନ୍ୟାକ୍ ରାଙ୍କିଂ କେମିତି ଭଲ ହେବ ତା ଉପରେ ଡେ ୱାନ୍ରୁ ମୁଁ ପ୍ରଚେଷ୍ଟା କରିବି। ଆଉ ଫୋର୍ଥ ହେଉଛି ଷ୍ଟୁଡେଣ୍ଟ ଇନ୍ଡିସିପ୍ଲିନ୍, ଷ୍ଟୁଡେଣ୍ଟର ଯେଉଁ ଡିସିପ୍ଲିନ୍ଟାକୁ ଆଣିବା ପାଇଁ ଷ୍ଟୁଡେଣ୍ଟମାନଙ୍କର ସମସ୍ୟାଟାକୁ ମୁଁ ପ୍ରାୟୋରିଟି ଦେବି, ତାଙ୍କର କେମିତି ସମସ୍ୟା ସମାଧାନ ହେବ। ମ୍ୟାଡ଼ାମ, ଯେହେତୁ ଆପଣ ପ୍ରଥମ ମହିଳା ଭାବରେ କୁଳପତି କହିବାକୁ ଗଲେ ପ୍ରଥମ ମହିଳା କୁଳପତି ହେଉଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର, ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଅନେକ କଲେଜ ମଧ୍ୟ, ଡିଗ୍ରୀ କଲେଜ ରହିଛି, ଅନେକ ମେଡ଼ିକାଲ କଲେଜ ମଧ୍ୟ ରହିଛି, ସବୁ ଜଡ଼ିତ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ସହିତ। ତ ସେମାନଙ୍କୁ କେମିତି ମ୍ୟାନେଜ୍ କରିବେ ମ୍ୟାଡ଼ାମ, ବର୍ତ୍ତମାନ ଯାହା ବି ସବୁ ବିଭ୍ରାଟ ଆସିବ, ଯାହା ବି ସମସ୍ୟା ଆସିବ, ତାକୁ କେମିତି ସମାଧାନ କରିବେ? ହଁ, ଉତ୍କଳ ବିଶ୍ୱବିଦ୍ୟାଳୟ ଅଣ୍ଡରରେ 350 ଡିଗ୍ରୀ କଲେଜେସ୍ ଅଛି, ଆମର ଡାଇରେକ୍ଟର କଲେଜ ଡେଭଲପମେଣ୍ଟ କାଉନସିଲ୍ ଅଛନ୍ତି, ମୁଁ ବି କିଛି ଦିନ ଥିଲି ବର୍ଷେ ତେଣୁ ମୁଁ ସେମାନଙ୍କର ସବୁ ଡାଇରେକ୍ଟର ତାକୁ ବୁଝନ୍ତି, ତାପରେ ଭିସି ଆଉ ଡାଇରେକ୍ଟର ଆଉ ରେଜିଷ୍ଟର ମିଶିକି ତାକୁ ସମାଧାନ କରନ୍ତି, ସେଇଟା ଡାଇରେକ୍ଟର ଏ କଥାଗୁଡ଼ାକ ବୁଝନ୍ତି, ଯେଉଁଟା ଡିଗ୍ରୀ କଲେଜର ସମସ୍ୟା ଆଫିଲିଏସନ୍ ଏଗୁଡ଼ାକ ସବୁ। ମ୍ୟାଡ଼ାମ, ବର୍ତ୍ତମାନ ଦେଖିବା କୋଭିଡ୍ ସମୟରେ ବର୍ତ୍ତମାନ ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ, ଆପଣଙ୍କ ସାମ୍ନାରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ, କେମିତିଆ ପାଠପଢ଼ା ବର୍ତ୍ତମାନ ଆରମ୍ଭ ହେବ, ଯେଉଁ ପିଲାମାନେ ନୂଆ ଆଡ଼ମିସନ୍ ବର୍ତ୍ତମାନ ନେବେ ସେମାନଙ୍କୁ କେମିତି ଶିକ୍ଷାଦାନ କରାଯିବ, ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ସେମାନଙ୍କୁ ଯେହେତୁ ଅନଲାଇନ୍ ଗୋଟିଏ ମାଧ୍ୟମ ବର୍ତ୍ତମାନ ସାଜିଛି, ତ ଏଭଳି ଭାବରେ କେମିତି ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ ଆପଣଙ୍କ ସାମ୍ନାରେ କୋଭିଡ୍କୁ ନେଇକି? ମୋର ଚ୍ୟାଲେଞ୍ଜ ରହିବ ଯେ କୋଭିଡ୍ର ପରିସ୍ଥିତି ଦେଖିକି ତାଙ୍କର ଆଡ଼ମିସନ୍ ପରେ ଯଦି ସରକାରଙ୍କର ନିୟମ କାନୁନ ଭିତରେ ହେଉଛି, ପିଲାଙ୍କର ସୁରକ୍ଷାଟା ବି ଆମର ହେଉଛି ଦେଖିବା କର୍ତ୍ତବ୍ୟ, ତ ତାକୁ ସବୁ ଦେଖିକିରି ଆମେ ଡିସିସନ୍ ନେବୁ କଲେକ୍ଟିଭଲି, ଷ୍ଟୁଡେଣ୍ଟ ଆଉ ଟିଚର ଆଉ ଆମର ସବୁ କଲିଗ୍ ସେମାନଙ୍କୁ ମିଶିକିରି ଯେଉଁଟା ସମସ୍ତଙ୍କ ପାଇଁକା ଠିକ୍ ହେବ, ମଙ୍ଗଳ ହେବ, ପିଲାମାନଙ୍କର ସୁରକ୍ଷା ବି ଆମର ସୁରକ୍ଷା, ତେଣୁ ଯଦି ସମ୍ଭବ ହେବ ସରକାରଙ୍କର ଯଦି ମିଳିବ ଅନୁମତି ତାହେଲେ ଅଫଲାଇନ୍ ହେବ, ନହେଲେ ଅନଲାଇନ୍ ଯେମିତି ଚାଲିଛି ସେମିତି ଚାଲିବ, ଆଉ କିଛି ଉପାୟ ନାହିଁ। ମ୍ୟାଡ଼ାମ, ଯଦି ଆମେ ଦେଖିବା ନାକ୍ ବି ଗୋଟେ ସିଷ୍ଟମ୍ ରହୁଛି, ନାକ୍ ଟିମ୍ ଯେହେତୁ ଆସିବେ ସେମାନେ ପରିଦର୍ଶନ କରିବେ, ତ ନାକ୍ ଗ୍ରେଡ୍ ପାଇବା ପାଇଁ କେତେ ଆପଣ ଚେଷ୍ଟା କରିବେ, କ'ଣ କ'ଣ ସବୁ ଆପଣଙ୍କୁ କରିବାକୁ ପଡ଼ିବ, ଫୋକସ୍ କ'ଣ ରଖିବେ, ଆଉ ରୋଡ଼ ମ୍ୟାପ୍ କ'ଣ ରହିବ ଆପଣଙ୍କର? ପ୍ରଥମ ଦିନରୁ ମୁଁ ଚେଷ୍ଟା କରିବି ନାକ୍ର ଯେଉଁଗୁଡ଼ାକ ଆମର ଅଛି କମ୍ପୋନେଣ୍ଟସ୍ ଗୁଡ଼ାକ ସେଗୁଡ଼ାକ କେମିତି ହେବ ପ୍ରପର୍ଲି, ଆମେ ବର୍ଷେ ଅଛି ପ୍ରିପାରେସନ୍, ବର୍ଷେ ପରେ ନାକ୍ ଟିମ୍ ଆସିବ, ଆଉ ସେଥିପାଇଁକା ଷ୍ଟୁଡେଣ୍ଟମାନଙ୍କର ଟିଚରମାନଙ୍କର ରିସର୍ଚ୍ଚ ଯେଉଁଟା ପଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର୍, ଆମର ରୁଷା ୱାର୍ଲଡ ବ୍ୟାଙ୍କ ବି ଅଛି, ସେ ରୁଷାରେ ଆମର ସେଣ୍ଟର ଅଫ୍ ଏକ୍ସଲେନ୍ସ ଗୁଡ଼ା ଅଛି, ତ ସେଗୁଡ଼ାକ ଆମର କ୍ୱାଲିଟି ଏଜୁକେସନ୍ ଆଣ୍ଡ ଏକ୍ସଲେନ୍ସ ପାଇଁକା ଯାହା ଯାହା ସବୁ କମ୍ପୋନେଣ୍ଟ ଯାହା କରିବାକୁ ହେବ ସେଇଟା ପ୍ରିପାରେସନ୍ଟା ପୁରା ବିଗିନିଂରୁ ମୁଁ କରିବା ପାଇଁ ଚାହୁଁଛି। ଦେଖିବେ ଆମେ ଏନ୍ଆଇଏଫ୍ ର୍ୟାଙ୍କିଂରେ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ ର୍ୟାଙ୍କିଙ୍ଗ ରହିଛି, ତା 96 ପୋଜିସନ୍ରେ ବର୍ତ୍ତମାନ ରହିଛି, ତ ଏହାକୁ ଆହୁରି ଅଧିକ ଆହୁରି ଟପ୍ ପୋଜିସନ୍ କରିବା ପାଇଁ ଆପଣ କ'ଣ ଚେଷ୍ଟା କରିବେ? ଏଇ ଯେଉଁ ଚେଷ୍ଟା ଆମେ ନ୍ୟାକ୍ ପାଇଁ ପ୍ରିପେୟାର କରିବୁ ସେଇ ଚେଷ୍ଟାରେ ଏଇ ଯେଉଁ ଏନ୍ଆଇଆର୍ଏଫ୍ର ର୍ୟାଙ୍କିଙ୍ଗଟାରେ ଆଉ ଯାହା ସବୁ ପଏଣ୍ଟ ଅଛି ତାକୁ ସବୁ ଏକାଠି ଆମେ ତ୍ୱରାନ୍ୱିତ କରିବୁ, ଏକାଠି ପ୍ରିପାରେସନ୍ କରିବୁ, ମାନେ ନ୍ୟାକ୍ ଆଉ ଏନ୍ଆଇଆର୍ଏଫ୍ ଦୁଇଟା ଯାକ। ଦେଖିବେ ଆପଣ ଏନ୍ଆର୍ଏଫ୍ ର୍ୟାଙ୍କିଂ ହେଲା, ଆଉ ଗୋଟେ କଥା କହୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶିକ୍ଷାର ପେଣ୍ଠସ୍ଥଳୀ ଅଛି, ମ୍ୟାଡ଼ାମ ସେଠି ରିସର୍ଚ୍ଚ କରିବା ପାଇଁ ଯେହେତୁ ରିସର୍ଚ୍ଚ ସ୍କଲାର ମାନେ ସେଠି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ କରାଯିବ, ଆହୁରି କେତେ ଅଧିକ ପ୍ରାଧାନ୍ୟ ଦିଆଯିବ, ଆହୁରି ଅନେକ ଅନ୍ୟ ବିଶ୍ୱବିଦ୍ୟାଳୟରେ ଅଛନ୍ତି, ଦେଶ ବିଦେଶର ବିଶ୍ୱବିଦ୍ୟାଳୟରେ ଅଛନ୍ତି, ତାଙ୍କୁ କେମିତି ଯୋଡ଼ିବା ପାଇଁ ଚେଷ୍ଟା କରିବେ, କେମିତି ଆଉ ଅଧିକ ମାନେ ଆକୁ ଅଧିକ ଆଗକୁ ନେଇକି ଯିବେ? ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଆମର ଗୋଟେ ଇଣ୍ଟର ଡିସିପ୍ଲିନାରୀ ଆଉ ମଲ୍ଟି ଡିସିପ୍ଲିନାରୀ ରିସର୍ଚ୍ଚ ଉପରେ ଷ୍ଟ୍ରେସ୍ ଦେଉଛନ୍ତି,
जोटा आमर ऑलरेडी टू सम एक्सटेंट आमर आरंभ होई छि रिसर्च स्कॉलर मानक पई आमर बि लाइब्रेरी रे वर्तमान रूम इनॉग्रेट हला आपण जानिथिबे आउ आमर रुसा तरफरु पोस्ट डॉक्टरल फेलोशिप मध्य 30 40 जण को आमे बाछी छंती जोटा डिले हे जाउ छि कोविड पई से माने बि जॉइन करिवे तो आमर जो सेंटर ऑफ एक्सीलेंस गुटा को अछि से को थ्रू रे बि रिसर्च स्कॉलर माने तांकर डायरेक्ट स्कोप पाई परिवे जे जो फील्ड रे अछि साइंस पिला माने तांकर लैब रे करिवे आ सोशल साइंस रो तांकर फील्ड करबे लाइब्रेरी यूज करबे सेति पई बहुत गुडे पदक्षेप हमर ऑलरेडी निया हि जाय छी रिसर्च स्कॉलर मान को पई जो देखिबे आपण उत्कल विश्वविद्यालय रे आउरी कोटे जे पीजी काउंसिल कथा को गला आपण तो पीजी काउंसिल चेयरमैन मध्ये थिले अध्यक्ष मध्ये थिले आपण को एक्सपीरियंस मध्ये रहिछ जडित छंती आपण उत्कल विश्वविद्यालय सहित देखिबे उत्कल विश्वविद्यालय मैडम समस्या गुटे कथा कोआ जाउछ जो अण छात्र बन के प्रवेश कथा कोंतु बा जो माने स्लम एरिया रहछन से माने मध्ये प्रवेश करछन्ती विश्वविद्यालय को तो से विश्वविद्यालय को पूरा से जो अण छात्र मुक्त एवं से जो विश्रृंखला सृष्टि करछन्ती ताको मुक्त करिया पे मैडम कोन रहबे पता प्रथम होछि हमर पाचिरी काम आरंभ होइछि पाचिरीटा कंप्लीट हेसला আমার গোটে কভার হয়ে যাব এটা তাপরে আমি সিকুরিটি আসব রক্ষিক আমি স্ট্রিক্টলি আমার গোটিয়ে গেট হয়ে যাব কন্ট্রোল করিয়া সুবিধা হব সেই অনুসারে পদক্ষেপ নব অনছাত্র মানুষ জমা করবুনি তেমন গোটে বাউন্ডারি ওয়ালটা হচ্ছে সবুঠু ইম্পর্টাট কথা সেটা কমপ্লিট হলে বহুত গোটে সমস্যা সমাধান হয়ে যাবে ম্যাডাম দেখবে আপনার ন্যাশনাল এডুকেশন পলিসি সেটা গোটে আপনার চ্যালেঞ্জ রয়েছে তাকে কমিটি ইমপ্লিমেন্ট করবে পুরো উৎকল বিশ্ববিদ্যালয়ের পুরা তো ইমপ্লিমেন্ট করি হবনি এটা স্টেট ইউনিভার্সিটি আমার যেতেকি পরিধি ভিতরে যেতেকি সম্ভব তাকে নিশ্চিত রূপে করি হব ম্যাডাম যে নয়া বিশ্ববিদ্যালয় আইন সংশোধন মধ্যে হলা পারিত মধ্যে হলা বিধানসভার এবং যে কুলপতি মানকর যে কার্যকর্তা থিলে তাকে মধ্যে 4 বর্ষ করা যাইছি তো এহাকু কেমতে ম্যাডাম দেখছেন বর্তমানে এটা গোটে স্বাগতযোগ্য পদক্ষেপ আউ 4 বর্ষ হলে জনে ভাইস চ্যান্সেলর টাইম পাইব আউ তা প্ল্যান করি পারিব তার নিজের রোডম্যাপ করি পারিব যে কেমিতি কোন করলে কেমিতি ইউনিভার্সিটিটা আউরি উপরকু উঠিব ইউনিভার্সিটি কু আমি কোয়ালিটি এডুকেশন আউ এক্সেলেন্স আডিকি যাব সেথিপাই টাইম দরকার 4 বর্ষটা স্বাগতযোগ্য ম্যাডাম শেষ প্রশ্ন রহব যে নূতন ছাত্রছাত্রী আসবে বা বর্তমান যে পাঠ পড়ছেন্তি সেমানক পাই আপনাদের মেসেজ কোন রহব ସେମାନଙ୍କ ପାଇଁ ମେସେଜ୍ ରହିବେ ଏଇ ଯେଉଁ ପରିସ୍ଥିତିରେ ସେମାନଙ୍କର ମେଣ୍ଟାଲ୍ ହେଲ୍ଥଟାକୁ ଠିକ୍ ରଖନ୍ତୁ ଡିପ୍ରେସନ୍ ହେବାର କିଛି ନାହିଁ ଏଇଟା ଗୋଟେ ଆମର ଯେଉଁଟା ଆସିଛି ତାକୁ ଫେସ୍ କରିବାକୁ ପଡ଼ିବ ତେଣୁ ଅନଲାଇନ୍ ଏଜୁକେସନ୍ ଯେଉଁଟା ଆମର ହେଇଛି ସେଇଟା ଟିକିଏ ସିନ୍ସିୟର୍ଲି ପିଲାମାନେ ପଢ଼ନ୍ତୁ ଟିଚର୍ମାନଙ୍କୁ କଣ୍ଟାକ୍ଟ କରନ୍ତୁ ଓଭର୍ ଟେଲିଫୋନ୍ ହ୍ୱାଟ୍ସଅପ୍ ଗ୍ରୁପ୍ ଆଜିକାଲି ତ ବହୁତ ଇମିଡ଼ିଆ ହେଇଗଲାଣି ତେଣୁ ସେମାନେ ତାଙ୍କର ମେଣ୍ଟାଲ୍ ହେଲ୍ଥକୁ ସୁରକ୍ଷିତ ରଖିକରି ତାଙ୍କର ଅନଲାଇନ୍ ପ୍ରୋସେସ୍ରେ ଟିଚିଂଟାକୁ କଣ୍ଟିନ୍ୟୁ କରିବା ପାଇଁ ମୋର ସେଇଟା ମେସେଜ୍ ରହିବ ମ୍ୟାଡ଼ାମ୍ ଆହୁରି ଗୋଟେ ଶେଷ ପ୍ରଶ୍ନ ରହିଯିବ ଯେହେତୁ ଯେଉଁ କଥା କୁହାଯାଉଛି ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହୁଏ ତ ବନ୍ଦ ହେଇଛି ବର୍ତ୍ତମାନ ଯେହେତୁ ନିର୍ବାଚନ ତ ଏହାକୁ ଆପଣ କେମିତି ଦେଖୁଛନ୍ତି ମୁଁ କହିବି ଯେ ଯଦି ବନ୍ଦ ହେଇଛି କିଛି କାରଣ ଅଛି ବୋଲି ବନ୍ଦ ହେଇଛି ଆଉ ଯଦି ସେ ଖୋଲିବା ପାଇଁକା ଯଦି ନିର୍ବାଚନ ହଉ ବୋଲି ଆମେ ଭାବିବା ତାହେଲେ କରିବା ସେଇଟା ଟାଇମ୍ରେ ଆସିଲେ ମୁଁ କହିପାରିବି ପରିସ୍ଥିତି ଦେଖିକି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ ଅଧିକ ଆଲୋଚନା କରିଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ନବନିଯୁକ୍ତ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଯାହାକି ସେ ମଧ୍ୟ ବିଭିନ୍ନ କଥା ମଧ୍ୟ କହିଛନ୍ତି ଚ୍ୟାଲେଞ୍ଜ ରହିଛି ତ ବିକାଶ ମଧ୍ୟ କରିବେ ବିଶ୍ୱବିଦ୍ୟାଳୟକୁ କେମିତି ଆଗକୁ ନେଇକି ଯିବେ ମଧ୍ୟ ସେ ତାଙ୍କର ଫୋକସ୍ ମଧ୍ୟ ରଖୁଛନ୍ତି ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି ହୋଇଛି ଭୁବନେଶ୍ୱର କ୍ୟାମେରା ପର୍ସନ୍ ଆଦିତ୍ୟ ପଣ୍ଡାଙ୍କ ସହ ଇମ୍ରାନ୍ ଖାନ୍ ଅର୍ଗସ୍ ନ୍ୟୁଜ୍